ଜୟ ଜଗନ୍ନାଥ। ଆମେ ଯାଉଛୁ ପୁରୀ, ବହୁତ ଖୁସିର। ନମସ୍କାର, ଜୟ ଜଗନ୍ନାଥ। ଆମେ ବାହାରିଥିଲୁ ପୁରୀ ବୁଲିବା ପାଇଁ। ପରୀକ୍ଷା ପୂର୍ବରୁ ଯୋଜନା ଥିଲେ ମଧ୍ୟ ସଫଳ ହେଲା ପରୀକ୍ଷା ପରେ। ମାନେ 19 ତାରିଖ ଦିନ ସକାଳୁ ସକାଳୁ ଆମେ ସମସ୍ତେ ବାହାରିଥିଲୁ। ଟ୍ରେନରେ ଯିବା ପାଇଁ ଭାବିଥିଲୁ, ହେଲେ ମାଷ୍ଟର କ୍ୟାଣ୍ଟିନରୁ ଆମକୁ ଠିକ୍ ଟାଇମ୍ରେ ମିଳିଗଲା ବସ୍। ଆମେ ତେଣୁ ବସ୍ରେ ହିଁ ପୁରୀ ଯିବା ପାଇଁ ନିର୍ଣ୍ଣୟ ନେଲୁ ଆଉ ବାହାରିଲୁ ମଧ୍ୟ। ମାତ୍ର 70 ଟଙ୍କାରେ ମାଷ୍ଟର କ୍ୟାଣ୍ଟିନରୁ ଯାଇ ଆମେ ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ପିଲାମାନେ କେତେ ଖୁସି। ଅଟୋରେ ବାହାରିଲୁ ଏବଂ ମାତ୍ର ମୁଁ ଯାଇନଥିଲି, ମୋ ସାଙ୍ଗମାନେ ସବୁ ଅଟୋରେ ପଳେଇଲେ। କାରଣ ମୋର ଇଚ୍ଛା ଥିଲା ଟିକେ ବଡ଼ ଦାଣ୍ଡରେ ଚାଲିକି ମଜା ନେବାର। କାରଣ ମୁଁ ଆଗରୁ ମଧ୍ୟ ବଡ଼ ଦାଣ୍ଡରେ ଚାଲିଛି ଆଉ ବଡ଼ ଦାଣ୍ଡରେ ଚାଲିଲା ବେଳେ ବହୁତ ସୁଖ ମିଳେ ଜାଣିଛି। ପୁରୁଣା ପୁରୁଣା ଦୋକାନ ସବୁ ଥିଲା, ସେତେବେଳେ ଭଲ ଲାଗୁଥିଲା। ଏବେ କିନ୍ତୁ ରାସ୍ତା ବହୁତ ଚଉଡ଼ା ହେଇଯାଉଛି। ହଁ, ପର୍ବପର୍ବାଣୀ ପାଇଁ ସୁବିଧା ଏ ମୋ ରାସ୍ତା। ଜଗାର କିନ୍ତୁ ଜିନିଷ ଜନଗହଳି ଆଉ ପୁରୀର ଜଣାପଡ଼ୁନି ଆଗ ଟ୍ରାଫିକ୍ ଭଳି। ଥାନା। ପୁରୁଣା ଦୋକାନ ସବୁ ଭାଙ୍ଗିଗଲାଣି। ମାତ୍ର କେତେଟା ଦୋକାନ ଅଛି, ଯେଉଁଗୁଡ଼ାକୁ ମୁଁ ରାସ୍ତାରେ ଦେଖିଲି ଆଉ କିଛି କଏଦ ମଧ୍ୟ କଲି। ଏଇ ଯେମିତି ଏଇ ଦୋକାନଟି, ମଉସା ଜଣଙ୍କର ଭଲ ଲାଗୁଥିଲା। ଲାଗୁଥିଲା ସତେକି କାଳିଆ ଡାକୁଛି, କହୁଛି ମୋର ଫଟୋ ଆଉ ମୋତେ କିଣିନିଅ ବୋଲି। ତାପରେ ନୀଳଚକ୍ର ଦେଖିଲି। ସେଇଠୁ ତ ଦର୍ଶନ ଆରମ୍ଭ ହୋଇଗଲା। ଲାଗିଲା ଯେ ନାଇଁ, ସତରେ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଲି। ତାପରେ ଏଇ ଭୋଗ ଦୋକାନ, ଏଇ କିଛି ପିତ୍ତଳ ସାମଗ୍ରୀ, ଏଇ କୁନି କୁନି ପ୍ରଭୁଙ୍କର ମୂର୍ତ୍ତି ପାଇଲି। ସେଇଠୁ ଗୋଟିଏ ମୂର୍ତ୍ତି ମଧ୍ୟ ଆଣିଥିଲି। ତାପରେ ବାଲିସାହି ମଧ୍ୟ ଆମେ ଯାଇଥିଲୁ। ବାଲିସାହିରେ ବୁଲାବୁଲି କରି ଦେଖିଲୁ। ସେ ସାହି କଥା ମୁଁ ଘରୁ ମଧ୍ୟ ଶୁଣିଥିଲି। ତାପରେ ଏଇ ଯେଉଁ ସିଂହଦ୍ୱାରରୁ ସିଧା ଦର୍ଶନଟି କରେଇବା ପାଇଁ ଆପଣମାନଙ୍କୁ ମୁଁ କାଳିଆର ଏଇ ଦୃଶ୍ୟଟି କଏଦ କଲି। ଶ୍ରୀମନ୍ଦିରରେ ବୁଲାବୁଲି କଲୁ। ତାପରେ ଆମେ ବେଳାଭୂମିକି ବାହାରିଲୁ। ବେଳାଭୂମିକୁ ଯିବା ବାଟରେ ଆମେ ପୋଲିସ ଭାଇମାନଙ୍କୁ ଦେଖିଲୁ। ଖାକି ବସ୍ତ୍ର ଦେଖିଲେ ସବୁବେଳେ ମନରେ ଆପେ ଆପେ ସମ୍ମାନ ଆସେ, ତେଣୁ ଏହାକୁ କଏଦ କରି ରଖିଥିଲି। ତାପରେ ଆମେ ପହଞ୍ଚିଗଲୁ ବେଳାଭୂମିରେ। ବହୁତ ଲୋକ ମହୋଦଧିରେ ମଜା ନେଉଥିଲେ। ଆମେ ମଧ୍ୟ ଗଲୁ। ମୋ ସାଙ୍ଗମାନେ ତ ପୁରା ପାଣିରେ ବହୁତ ଓଦା ହେଇଛନ୍ତି, ହେଲେ ମୁଁ ହେଇନି। ମୁଁ ସୁନା ପିଲାଟା। ମୋତେ ଯେହେତୁ ପିଲାବେଳୁ ଜେଜେମା କୁହେ, କେବଳ ପାଣି ଛିଞ୍ଚି ହେଇକି ହିଁ ମୁଁ ଆସିଥିଲି। କାରଣ ମୋତେ ପାଣିକି ବେଶୀ ପାଣି ଦେଖିଲେ ଡର ଲାଗେ ଆଉ ପହଁରା ବି ଆସେନି ଆଉ ସମୁଦ୍ରକୁ ତ ବହୁତ ଭୟ। ତେଣୁ ତାହା ହିଁ କଲି, ପ୍ରଣାମ କଲି, ପାଣି ଛିଞ୍ଚି ହେଲି ଆଉ ଚାଲି ଆସିଲି। ତାପରେ ସେଠି ପ୍ରିୟଙ୍କାକୁ କହିଲି ବୋଲି ମୋର ଏତିକ ଭିଡ଼ିଓ କଏଦ ହେଇପାରିଥିଲା। ଛୋଟ ଛୋଟ ପିଲା ସବୁ ମଜା କରୁଥିଲେ। ପୂର୍ବରୁ ଯେଉଁ ଭାଇ ଭଉଣୀଙ୍କ ଫଟୋଟି ଥିଲା, ସେମାନେ ଗୋଟେ କୂଅ ସେଠି ଖୋଳିକି ପାଣି ବାହାର କରିଦେଇଥିଲେ। ବହୁତ ଦୂରରେ ବସି ଗୋଟେ ଛୋଟିଆ କୂଅଟିଏ ଖୋଳିଥିଲେ। ସେଥିପାଇଁ ତାଙ୍କ ଫଟୋ ମଧ୍ୟ ନେଇଥିଲି। ତାପରେ ଆମେ ପହଞ୍ଚିଲୁ ଷ୍ଟେସନରେ। ସବୁ ପରେ ଷ୍ଟେସନରେ ପହଞ୍ଚିଲା ବେଳକୁ ଆମେ ଯେହେତୁ ଗଲାବେଳେ ବସ୍ରେ, ଆସିଲା ବେଳେ ଟ୍ରେନରେ ଆସିବୁ ବୋଲି ନିର୍ଣ୍ଣୟ ନେଇଥିଲୁ ଆଉ ଆସିଲୁ ମଧ୍ୟ। ବିଲ ଦେଖିଲି, ଧାନ କ୍ଷେତରେ ବହୁତ ଧାନ ହେଇଥିଲା। ତାପରେ ବାଟରେ ପ୍ରକୃତିକୁ ଉପଭୋଗ କରି କରି ମୁଁ ଆସିଲି। ଆସିକି ତାପରେ ଆମେ ପହଞ୍ଚିଗଲୁ ବସ୍ ଷ୍ଟେସନରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ସରି ପହଞ୍ଚିବା ବେଳକୁ ପୁରା ଥକି ଯାଇଥିଲୁ। ସମସ୍ତେ ମଜା କରି ଫେରିଲୁ। ତାପରେ ଆସି ଠିକ୍ ଟାଇମ୍ରେ ପହଞ୍ଚିଗଲୁ ହଷ୍ଟେଲରେ, କାରଣ ଆମେ ସଠିକ୍ ଟାଇମ୍ରେ ହିଁ ବାହାରିଥିଲୁ। ନିୟମ ଅନୁଯାୟୀ ଯେମିତି ଯାଇଥିଲୁ କହିକି, ସେମିତି ହିଁ ସମୟରେ ଆସି ପହଞ୍ଚିଗଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।